ଆମର ପ୍ରିୟ ରାଣୀମା, ସମସ୍ତଙ୍କର ପ୍ରିୟ ରାଣୀମାଙ୍କର ଅବର୍ତ୍ତମାନରେ, ତାଙ୍କର ପରଲୋକରେ ଆମେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ। ତାଙ୍କର ଯୋଉ ବିୟୋଗ ଆମର ଅଞ୍ଚଳ ପାଇଁ, ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ସେ ଜଣେ ନାରୀ ନେତ୍ରୀ ହିସାବରେ ଏକ ଉଦାହରଣ ସୃଷ୍ଟି କରିଥିଲେ। ଜଣେ ନାରୀ ନେତ୍ରୀର ପ୍ରତୀକ ଭାବରେ 10 ଥର ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। କ୍ରମାଗତ ଭାବରେ ସେ ବିଜୟ ଲାଭ କରୁଥିଲେ, ଲୋକଙ୍କର ଆସ୍ଥାଭାଜନ ହେଇପାରିଥିଲେ ଏବଂ ସେ ତାଙ୍କ ଜୀବନ ସାରା ରାଜନୀତିରେ ଅପରାଜୟ ଥିଲେ ଏବଂ ପ୍ରତ୍ୟେକ ଘରେ ଘରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏବଂ ସେ ଯୋଉ ବିକାଶ ପାଇଁ ବୋଲିକି ତାଙ୍କର ଯୋଉ ଭିଜନ ଥିଲା, ସେ ସବୁବେଳେ କାର୍ଯ୍ୟକାରୀ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅତି ନିକଟରୁ ସେ କାମ କରିକି ଅଞ୍ଚଳର ଉନ୍ନୟନ କରିଥିଲେ। ଯାହାର ବି ଯାହା ସମସ୍ୟା ପ୍ରସଙ୍ଗ ବା ଆଞ୍ଚଳିକ ପ୍ରସଙ୍ଗ, ସାମୂହିକ ପ୍ରସଙ୍ଗ ରହୁଥିଲା, ସେ ସଦୟ ଚିତ୍ତରେ ବସିକି ଅତି ଉଦାର ହୃଦୟ ସହିତ ସେ ତାର ସମାଧାନ କରୁଥିଲେ। ତେଣୁ ଏଭଳି ଏକ ନାରୀ ନେତ୍ରୀ ଓଡ଼ିଶା ରାଜନୀତିରେ ମିଳିବା ବହୁତ କଷ୍ଟକର ବ୍ୟାପାର। ତାଙ୍କର ଯୋଉ ଅପୂରଣୀୟ କ୍ଷତି ହେଇଛି, ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ଅନେକ ଦିନ ପର୍ଯ୍ୟନ୍ତ ସେମିତି ଅପୂରଣୀୟ ହେଇକି ରହିବ। ଆଜି ଆମେ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛୁ। ଆଜି ତାଙ୍କର ଖଲିକୋଟ ରାଜବାଟୀରେ ଆଜି ଅନେକ ଜନସାଧାରଣଙ୍କର ସମାବେଶ ହେଇଛି। ହଜାର ହଜାର ସଂଖ୍ୟାରେ ତାଙ୍କର ଯୋଉମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ଆସିକିରି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରାଯିବ। ତେଣୁ ଆଜି ସମସ୍ତେ ଦୁଃଖରେ ଅଛନ୍ତି। ଅନେକ ବୟସ୍କ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୋଉମାନେ ତାଙ୍କ ସହିତ ନିକଟରୁ କାମ କରିଥିଲେ, ସେମାନେ ଆଜି ତାଙ୍କର ପରଲୋକରେ କାନ୍ଦୁଥିବାର ବି ଉଦାହରଣ ଏଠି ଦେଖିବାକୁ ମିଳୁଛି। ତେଣୁ ମୁଁ ପୁନର୍ବାର ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗଙ୍କୁ ସହାୟକ ହୁଅନ୍ତୁ। ସବୁ ଦିଗରୁ ଦେଖିଲେ ମା ଛେଉଣ୍ଡ ହେଲୁ ଆମେ ସମସ୍ତେ, ମା ଛେଉଣ୍ଡ ହେଲୁ ଆମ ଅଞ୍ଚଳବାସୀ। କିଛି ନହେଲେ ବହୁତ ବଡ ପ୍ରୋଟେକ୍ସନ ଆମ ପାଇଁ ଥିଲା। କେବଳ ଖଲିକୋଟ କମିଶନର ପାଇଁ ନାହିଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଏମିତି କହିଲେ ଓଡ଼ିଶା ରାଜନୀତିରେ ମଧ୍ୟ ଆମେ ବହୁତ ଦେଖିଛୁ ତାଙ୍କ ପାଖରୁ। କ୍ରାଇସିସ୍ ମ୍ୟାନେଜର ଯୋଉ କହିଛନ୍ତି, ଠିକ କଥା କହିଛନ୍ତି। ଯେକୌଣସି ବିପଦ ଆସେ ସରକାରକୁ, ମାଙ୍କର ଅବଦାନ ସେଥିରେ ନମ୍ବର ୱାନ୍ ରହେ। ସବୁ ଅଧିକ କିଛି ଆଜି କହି ହଉନି। ତାଙ୍କ ପ୍ରେରଣାର ଗୋଟେ ଅକ୍ଷର ମଧ୍ୟ ଯଦି ଆମେ ଗ୍ରହଣ କରିକି ଚାଲିବା ଅଞ୍ଚଳବାସୀ, ବୋଧେ ଆମ ଜୀବନର ବହୁତ ବଦଳିଯିବ, ଆମ ଅଞ୍ଚଳ ସୁନା ହେଇଯିବ। ତାଙ୍କର ପ୍ରେରଣା ତ କହିଲେ ସରିବନି। ଏ ଶୂନ୍ୟସ୍ଥାନ ଆଉ ପୂରଣ ହବ? ପୂରଣ ହେବାର ଆମ ଆଖି ଆଗରେ ତ ଦେଖାଯାଉନି ଏପର୍ଯ୍ୟନ୍ତ। ତାଙ୍କର ଆଶୀର୍ବାଦ ଆଉ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦରେ ଯାହା ହବ। ତଥାପି ଲୋକଙ୍କ ସହିତ କେତେ ନିଜର ହୋଇଛି? ସମସ୍ତଙ୍କ ସହିତ ପାରିବାରିକ ଭାବେ ସମ୍ପର୍କ ରଖୁଥିଲେ। ତାଙ୍କର ଜୀବନର ଦି ତିନିଟା ଅଲଗା ଅଲଗା ଜିନିଷ ସିଏ କରୁଥିଲେ। ରାଜନୀତି ଅଲଗା ଭାବରେ କରୁଥିଲେ, ସମ୍ପର୍କ ଅଲଗା ଭାବରେ କରୁଥିଲେ। ଯାହା ସଦୃଶ ଉଦାହରଣ ଆପଣ ଦେଖୁଛନ୍ତି ଆଜି।